ଓଡ଼ିଶା ଫେରିଲେ ବର୍ଷିଆନ ଅଭିନେତା ବିଜୟ ମହାନ୍ତି ହାଇଦ୍ରାବାଦରୁ ସ୍ୱତନ୍ତ୍ର ବିମାନ ଯୋଗେ ଆଜି ଭୁବନେଶ୍ୱରରେ ପହଞ୍ଚିଛନ୍ତି। ହୃଦଜନିତ ରୋଗରେ ଆକ୍ରାନ୍ତ ହେବା କାରଣରୁ ସେ ହାଇଦ୍ରାବାଦର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ଏବେ ତାଙ୍କୁ ଭୁବନେଶ୍ୱର କେୟାର ହସ୍ପିଟାଲରେ ଆଡମିଟ୍ କରାଯାଇ ଚିକିତ୍ସା କରାଯିବ। ଓଡ଼ିଶା ଫେରାଇ ନେବା ପାଇଁ ସେ ଗତ କିଛିଦିନ ତଳେ ଏକ ଭିଡିଓରେ ନିବେଦନ କରିଥିଲେ। ଏହାପରେ ତାଙ୍କୁ ଭୁବନେଶ୍ୱର ଅଣାଯାଇଛି। ସେ ଷ୍ଟେବଲ୍ ଅଛନ୍ତି, ତାଙ୍କର ବିପି, ପଲ୍ସ, ଅକ୍ସିଜେନ୍ ସବୁ ନର୍ମାଲ୍ ଅଛି, କିନ୍ତୁ ଏତେ ଷ୍ଟ୍ରେସ୍, ଯେଉଁ ଟ୍ରାଭେଲ୍ ପାଇଁ ଗୋଟେ ଷ୍ଟ୍ରେସ୍ ଇଣ୍ଡ୍ୟୁସ୍ ହେଇଥିବ, ସେଇଟାରେ କ'ଣ କେମିତି ଅଛି ଆମେ ଏବେ ଇଭାଲୁଏଟ୍ କରୁଛୁ। ସିଏ ଏବେ ଏମର୍ଜେନ୍ସି ମେଡିସିନ୍ ଡିପାର୍ଟମେଣ୍ଟ ଅଣ୍ଡରରେ ଅଛନ୍ତି, ତାପରେ ତାଙ୍କୁ କ୍ରିଟିକାଲ୍ କେୟାର୍ ଟ୍ରାନ୍ସଫର୍ କରାଯିବ। ଗତ ମେ 26ରେ ଛାତିରେ ଯନ୍ତ୍ରଣା ଅନୁଭବ କରିବା ପରେ ବିଜୟଙ୍କୁ ହାଇଦ୍ରାବାଦସ୍ଥିତ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ତାଙ୍କର ଚିକିତ୍ସା କରାଯାଉଥିଲା। ତେବେ ସେଠୁ ସେ ଓଡ଼ିଶା ଆସିବା ପାଇଁ ନିବେଦନ କରିଥିଲେ, ହେଲେ ଦେଶରେ ତାଲାବନ୍ଦ କାରଣରୁ ତାଙ୍କୁ ଆଣିବା ସମ୍ଭବପର ହେଉନଥିଲା। ଏହି ସମୟରେ ଅଭିନେତା ଅକ୍ଷୟ କୁମାର ପଟ୍ଟନାୟକ, ପ୍ରସାଦ ନାୟକଙ୍କ ହସ୍ତକ୍ଷେପ ଏବଂ ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ସହଯୋଗ ପରେ ସେ ଭୁବନେଶ୍ୱର ଫେରିଛନ୍ତି। ହସ୍ପିଟାଲରେ ତାଙ୍କୁ ଦେଖିବା ପାଇଁ ଅନେକ ଫିଲ୍ମ କଳାକାର, ରାଜନେତା ସମସ୍ତେ ଉପସ୍ଥିତ ଥିଲେ। ସାଂସଦ ଅପରାଜିତା ଷଡ଼ଙ୍ଗୀ ମଧ୍ୟ ମେଡିକାଲରେ ଭେଟିବା ସହ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଛନ୍ତି। ଆଦରଣୀୟ ଶ୍ରୀ ବିଜୟ ମହାନ୍ତି ଭୁବନେଶ୍ୱର ଆସିବାକୁ ଚାହୁଁଥିଲେ, ତାଙ୍କର ମାଟିକୁ ଫେରିବାକୁ ଚାହୁଁଥିଲେ। ତାଙ୍କର ଅଗଣିତ ଫ୍ୟାନ୍ସ ଅଛନ୍ତି, ପ୍ରଶଂସକ ଅଛନ୍ତି ଓଡ଼ିଶା ପ୍ରଦେଶରେ। ଅଖିଲ ପଟ୍ଟନାୟକ ଆଉ ପ୍ରଶାନ୍ତ ନାୟକ ଆଉ ଅନ୍ୟମାନେ ମୋ ପାଖକୁ ଆସିଥିଲେ, ଆଉ ସେମାନେ ଯେତେବେଳେ କହିଲେ ଯେ ତାଙ୍କର ଇଚ୍ଛା ଅଛି ଏଠି ଆସିବା ପାଇଁ, ସେତେବେଳେ ତାଙ୍କର ପରିବାରବର୍ଗ ସାଙ୍ଗରେ ମୁଁ କଥା ହୋଇଥିଲି। ସେ ଗ୍ଲୋବାଲ୍ ହସ୍ପିଟାଲ ହାଇଦ୍ରାବାଦରେ ଥିଲେ, ଆଉ ସେତେବେଳେ ଲାଗିଲା ଯେ ସେ ତାଙ୍କର ବହୁତ ଇଚ୍ଛା ଅଛି। ଆଉ ଏଇ ବିଶେଷ ପରିସ୍ଥିତି, ଏଇଟା ବହୁତ ବିକଟ ପରିସ୍ଥିତିରେ ସେ ନିଜର ମାଟିକୁ ଫେରିବାକୁ ଚାହୁଁଛନ୍ତି, ଆଉ ତାପରେ ଯେତେ ବି ବ୍ୟବସ୍ଥା କରିବାର ଥିଲା ଆମେ କଲୁ। ବହୁତ ସୁନ୍ଦର ଭାବରେ ସେ ଆସିପାରିଲେ, ବହୁତ କମ୍ଫର୍ଟେବଲି ଆସିଛନ୍ତି, ମୁଁ ବହୁତ ଆନନ୍ଦିତ। ମୁଁ ଇମିଡ଼ିଏଟ୍ ଜଗନ୍ନାଥ ପ୍ରଧାନ ବାବୁ ସିଂହଙ୍କ ପାଖକୁ ଯାଇଥିଲି। ମୁଁ ଯେହେତୁ ଗୋଟେ ଦଳରେ କାମ କରୁଛି, ତ ସାଙ୍ଗେ ସାଙ୍ଗେ ସେମାନେ କଣ୍ଟାକ୍ଟ କରିବାକୁ ଚାହିଁଲେ ଅପରିତା ଷଡ଼ଙ୍ଗୀ ପାଖକୁ। ତାର ଅପରିତା ଷଡ଼ଙ୍ଗୀ ସାଙ୍ଗେ ଶୁଣୁଛୁ କହିଲେ, ମୋ କନଷ୍ଟିଟ୍ୟୁସନ୍ର ଆକ୍ଟର, ମୁଁ ହାତ ବଢ଼େଇବି, ସମ୍ପୂର୍ଣ୍ଣ ଖର୍ଚ୍ଚ କରି ମୋତେ ଏୟାର ଲିଫ୍ଟ 1,200,000 ଖର୍ଚ୍ଚ ହେବ, ଆମେ ଦେଇପାରିବା ସମ୍ବଳ ନାହିଁ, କାରଣ ଆମର ଏମ୍ ପି ଲ୍ୟାଡ଼ ବି ନାହିଁ, ତେଣୁ ଆମେ ସେ ବାବଦରେ ଆମେ ଆଣିପାରିଲୁନି। ସେକେଣ୍ଡ, ତାଙ୍କ ନିଜ ହାତ ଖର୍ଚ୍ଚରୁ 72,000 ଟଙ୍କା ଇମିଡ଼ିଏଟ୍ ଦେଲେ। ମୁଁ ଫାର୍ଷ୍ଟ କହିବି କେୟାର ହସ୍ପିଟାଲର ସମସ୍ତ କୋଡିନେଟରମାନଙ୍କୁ ମୁଁ ଫାର୍ଷ୍ଟ ଧନ୍ୟବାଦ ଦେବି। ଯଥାଶୀଘ୍ର ବିଜୟ ମହାନ୍ତିଙ୍କ ସ୍ୱାସ୍ଥ୍ୟାବସ୍ଥା ଠିକ୍ ହେବା ସହ ସେ ଖୁବ୍ ଶୀଘ୍ର ଫିଲ୍ମ ପରଦାକୁ ଫେରିବା ନେଇ ତାଙ୍କ ପ୍ରଶଂସକମାନେ ପ୍ରାର୍ଥନା କରୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ୍ ଗୌତମ ମହାନ୍ତିଙ୍କ ସହ ଇମ୍ରାନ୍ ଖାନ୍ଙ୍କ ରିପୋର୍ଟ, ଦ ଅର୍ଗସ୍ ଷ୍ଟଡି।